नमस्कार ओडिशा प्राइम बुलेटिन को स्वागत करुच्छी मु बापी खबर आरंभ करवा पूर्व नजर पकाई ना कौन रही आज टॉप हेडलाइंस महास्नान परे ज्वर रे महाप्रभु अनशन घरे महाप्रभुंकर चली गुप्त सेवा आज काकटपुर महाप्रभुं आसी फलभार छह वर्ष पर रेकर्ड भांगिला सुना लगातार षष्ठ दिन में दर छुईला 34,000 टंका 2020 सुधा 40,000 टपिवा नहीं संभावना भारत सरकार बड़ घोषणा बंद हेबो 19 बड़ सरकारी कंपानी एचयूएमटी हिंदुस्तान केबल्स हिंदुस्तान ड्रग्स भली कंपानी होइपारे बंद राज्य में बंद हेब 966 स्कूल सूचना देला गणशिक्षा विभाग 10 जनरु कम थिबा स्कूल को बंद करने को निर्देश सांबादिकों को माड़ लाइव टीवी शो रे माड़ मारे राजनेता सोशल मीडिया रे वायरल हेला वीडियो आसवा प्रथम खबर को बाजार को आसुची 5G नेटवर्क आपण एबे जो 4G नेटवर्क व्यवहार करछुंती ताठरु 100 गुना डाटा स्पीड रो अनुभूति दे पारे एही 5G किंतु 5G आसवा परे जीव जगत उपर यार प्रभाव कोन पड़ी पारे ता आपण सुनिले निश्चिंत चकित होई पारंती देखों दे रिपोर्ट रु फाइव जि आनिपे महाविपद 5G नहींपे आपणकर जीवन होपे ब्रेन क्यासर पड़ी मारात्मक रोग खूब शीघ्र बजार को आसब 5G नेटवर्क जहां आपण को पूर्व अपेक्षा अधिक स्मार्ट करदेपे हेले 5G नेटवर्क आसला कौन प्रभाव पड़े ताहा सुनिले आपण हूत आश्चर्य होती भारत को यह 2021 सुधा आसपार बेले निकट अतीतर यार परीक्षण नेदरलैंडर एक पार्क होता यार परीक्षण समय यह पक्षी काल साजिता यह परीक्षण में पखापाखि 300 पक्षी मृत्यु होता कहु 5G नेटवर्क रु बाहर उच्चमान तरंग व मोबाइल रेडिएशन जो अघटन घटी कह तेज सबुठ बड़ कथा वर्ल्ड हेल्थ ऑर्गेनाइजेशन 5G को नहीं जो खुलासा करश्चय चिंतार कारण से कहुचे 5G नेटवर्क आसिले मानव समाज उपर यह गभर प्रभाव पक हाई रेडिएशन फर्किंग जो मनुष्य मानक ठारे ब्रेन ट्यूमर और ब्रेन कैंसर परि सांघातिक रोग हेबार संभावना को पांच गुणा बढ़ाई दीपे केवल से नुहे जीव जगत उपर यार प्रभाव गभीर रूपे पड़पे हाई रेडिएशन जो निरीह पक्षी जीवन जापे तेज मोटामोटी कहवाक गले आपण व्यवहार कर 4G नेटवर्क ठारु 5G नेटवर्क हूं तो 100 गुणा डाटा स्पीड अनुभूति देपे हेले आपण जीवन नहीं पारे ब्यूरो रिपोर्ट हेडलाइंस ओडिशा आसवा परवर्ती खबर को रेकर्ड भांगिला सुना दर 6 वर्ष पर रेकर्ड स्तर में पहुंची सुना विश्व भारतीय बाजार में लगातार षष्ठ दिन में सुना दर 34,000 अतिक्रम कर मंगलवार दिन सुना 10 ग्राम प्रति अतिक्रम कर 34,450 टंका वर्ष शेष सुधा सुना दर 36,000 टंका और 2020 सुधा 40,000 टंका छुईब बोली विशेषज्ञ मैंने एवं अंतर्जातीय बजार में सुना दर आउंस पिछा 1400 टपी जाइए विभिन्न कारण सुना दर बढ़ुची आमेरिकार फेडराल रिजर्व द्वारा सुधहार ह्रास कर संकेत यार एक कारण तेज सुधहार कमिवा फल डॉलर रे निवेश कमिवो एवं सुनारे निवेश बढ़िवो आउ एक कारण हेउछि अमेरिका और चीन मध्ये वाणिज्य युद्ध जेपर ईरान को नहीं उपसागरीय अंचल रे युद्धर वातावरण मध्ये सुनार निवेश करबा को निवेशक मानुकु एबे प्रोत्साहित करुछि आसवा परवर्त खबर को हेडलाइन ओडिशार महाप्रभाव गत 21/5/2019 संध्या समय शौचवाक जाए निखोज हो जा रईसी ग्राम विश्वनाथ मल्लिकों 16-वर्षीय नाबालिका झील को अड़बार मंगलवार दिन मोहना पुलिस उद्धार करपहरणकारी युवक महादेव मल्लिक को
ପୋଲିସ ଗିରଫ କରିଛି। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟଙ୍କ ଡାକ୍ତର ମଇନା କରାଯାଇଛି। ତେବେ ସୂଚନା ପ୍ରକାରରେ ମୋହନା ସମ୍ମାନିତ ଶିଶୁ ବିକାଶ ଅଧିକାରୀଙ୍କ ଏତଲା ପ୍ରକାରରେ ବି ରାଇସିଂ ଜୈନିକା ନାବାଳିକା ନିଖୋଜ ଥିବା ନେଇ ମୋହନା ଥାନାରେ ଗତ 22/5/2019 ଏକ ମାମଲା ରୁଜୁ ହୋଇଥିଲା। ଏନେଇ ହେଡ୍ଲାଇନ୍ସ ଓଡ଼ିଶାରେ 24/6/2019 ଖବର ପ୍ରସାରଣ ହୋଇଥିଲା ଓ ଖବର ପ୍ରସାରଣର ମାତ୍ର ଗୋଟିଏ ଦିନ ପରେ ମୋହନା ପୋଲିସ ଘଟଣାର ତଦନ୍ତ କରି ନାବାଳିକାକୁ ଅଡ଼ବାରୁ ଉଦ୍ଧାର କରିଛି। ନାବାଳିକାକୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯିବା ସହ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ମୋହନା ପୋଲିସ ସୂଚନା ଦେଇଛି। ଗତ 22/5/2019 ମୋହନା ସିଡ଼ିଓଙ୍କ ରିପୋର୍ଟ ଅନୁଯାୟୀ ଗୋଟେ ମୋହନା ଥାନାରେ ଗୋଟେ କିଡ଼ନାପିଂ କେସ୍ ରୁଜୁ ହୋଇଥିଲା। ସେଇ କିଡ଼ନାପିଂ ତଦନ୍ତରେ ଆଜି ସେ ଝିଅଟା ଉଦ୍ଧାର ହୋଇଛି, ନାବାଳିକା ଝିଅଟା ଉଦ୍ଧାର ହୋଇଛି। ତାଙ୍କର ଆଜି 161 ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା, ତାଙ୍କର ଡାକ୍ତରୀ ମୁଆଇନା କରାଗଲା। ତାଙ୍କୁ ପଚରାଉତର କରିବାକୁ ଜଣାପଡ଼ିଲା ଯେ ତାଙ୍କର ସେଇ ଗ୍ରାମର ବି ରାଇସିଂ ଗ୍ରାମର ଜଣେ ମାଧବ ବୋଲିକି ଥିଲା, ବୟସ ପାଖାପାଖି 22-23 ବର୍ଷ ହେବ। ତାକୁ 12% ଦେଖାଇ ତାକୁ ଅପହରଣ କରିକି ନେଇଯାଇଥିଲେ। ବର୍ତ୍ତମାନ ଆପଣ କ'ଣ ଅଟକ ରଖା ହେଇଛି? ଅଟକରେ ପଚରା ଉଚରା କରାହେଉଛି, ଆଗାମୀ ଦିନରେ ତାକୁ ଆରେଷ୍ଟ କରି କୋର୍ଟାଲ କରାଯିବ। 108 ଗରା ସୁଗନ୍ଧିତ ଜଳରେ ଗାଧୋଇ ସାରିବା ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ, ତେଣୁ ଅନଶନକାରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା। ଶ୍ରୀଜୀଉଙ୍କ ଅଙ୍ଗରେ ଫୁଲୁରି ତେଲ ଲାଗିବା ପରେ ପୀଡ଼ା ଏବେ ଲାଘବ ହୋଇଛି। ତେବେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବାରୁ ତାଙ୍କ ପାଇଁ ପ୍ରାଚୀନ ଦ୍ୱୀତଟ କାକଟପୁର ଅଞ୍ଚଳରୁ ଫଳଭାର ଆସିଛି। କାକଟପୁର ଅଞ୍ଚଳରେ ବିଭିନ୍ନ ମଠ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫଳଭାର ପଠାଇଛନ୍ତି। ଉକ୍ତ ପଠାଇଥିବା ଖଜୁରୀ, ପଇଡ଼, ଡାଳିମ୍ବ, ଆମ୍ବ, ପଣସ, ପିଜୁଳି ଭଳି ଫଳହାର କରି ସୁସ୍ଥ ଅନୁଭବ କରିବେ ମହାପ୍ରଭୁ। ଗତକାଲି ନାମ ସଂକୀର୍ତ୍ତନ ସହ ଏକ ସ୍ୱତନ୍ତ୍ର ଗାଡ଼ିରେ ଏସବୁ ଭାର ପଠାଯାଇଥିଲା। କାହିଁ କେଉଁ କାଳରୁ ଚାଲିଆସିଥିବା ଏହି ପରମ୍ପରା କିଛି ବର୍ଷ ରହିବା ପରେ 2010 ପୁଣି ଆରମ୍ଭ ହୋଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତପୋଲ ବ୍ଲକ ବଜାରଠାରୁ 8 କେନାଲ ସଂଯୋଗ କରୁଥିବା କେନାଲ ବାରମାଣିଆ ରଙ୍ଗମୁଣ୍ଡେଇ କଟରପଡ଼ା ଗ୍ରାମକୁ ସଂଯୋଗ ହୋଇଥିବା 8 କେନାଲ ଦୀର୍ଘ ଦିନ ହେବ ସଫା ହୋଇନଥିବା ଅଭିଯୋଗ ହୋଇଛି। ଏବେ ବର୍ଷା ଋତୁ ଆସିଥିବା ବେଳେ କେନାଲ ମଧ୍ୟ ଦେଇ ଯାଉଥିବା ପାଣି ଓଭରଫ୍ଲୋ ହୋଇ ରାସ୍ତା ଉପରକୁ ଆସିବାର ସମ୍ଭାବନା ରହିଛି। ଅନ୍ୟପଟେ କୃଷି ଓ କୃଷକର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଚାଷୀ ଜମିକୁ ଜଳସେଚିତ କରିବା ପାଇଁ ନିଶ୍ଚିନ୍ତପୋଲଠାରେ ନିର୍ମାଣ ହୋଇଥିବ 8 କେନାଲର ଅବସ୍ଥା ଏବେ ଦୟନୀୟ ହୋଇ ରହିଛି। ତେବେ ଠିକାଦାର ଅଧାପନ୍ଥରୀ ଅଭାବେ କାର୍ଯ୍ୟ କରି ଛାଡ଼ି ଚାଲି ଯାଉଛନ୍ତି, ଚାଷୀଙ୍କ ମନରେ ଏବେ ଚିନ୍ତା ଏନେଇ ପ୍ରକଟ ହୋଇଛି। ଅନ୍ୟପଟେ ଏହି ସଂକ୍ରାନ୍ତରେ ଆମେ କ୍ଷୁଦ୍ର ଜଳସେଚନ ବିଭାଗ କେନ୍ଦୁପାଟଣା ବିଭାଗର ଅଧିକାରୀଙ୍କୁ ପଚାରିବାକୁ ଯାଇଥିଲୁ, କିନ୍ତୁ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ସେ ଦୀର୍ଘ ଦିନ ଧରି କାର୍ଯ୍ୟାଳୟକୁ ନ ଆସି ଠିକାଦାର ମାଧ୍ୟମରେ କାର୍ଯ୍ୟାଳୟ ଚଳାଉଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲା ବାଲିଗୁରୁଡ଼ ଗ୍ରାମରେ ବିଦ୍ୟୁତ ଆଘାତରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କଙ୍କଡ଼ାହାଡ଼ ଥାନା ବନ୍ଧାଣୀ ଗାଁର ବିପିନ ହେମ୍ରମ, 14 ତାଙ୍କର ବୟସ ହେବ। ତେବେ ବାଲିଗୁରୁଡ଼ ଗାଁରେ କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟ କରୁଥିବା ବେଳେ ଏହି ବିଦ୍ୟୁତ ଆଘାତ ଲାଗିଥିଲା। ରାତି 7 ପର୍ଯ୍ୟନ୍ତ ଚାଲୁଥିଲା ଠିକାଦାରୀ କାମ। ଘଟଣାରୁ ପ୍ରକାଶ ଯେ ବନ୍ଧାଣିଆ ଗ୍ରାମର ନାବାଳକ ନବମ ଶ୍ରେଣୀର ଛାତ୍ର ବିପିନ ତାର ମା, ବଡ଼ ଭାଇ, ବଡ଼ ଭଉଣୀ ସହିତ ମଜୁରୀ ଖଟିବାକୁ ବାଲିଗୁରୁଡ଼ ଆସିଥିଲେ। ଢଳେଇ ପଡ଼ୁଥିବା ସମୟରେ ଡ୍ରାଇଭେଟର ଚାଲୁଥିଲା ଓ ଡ୍ରାଇଭେଟରକୁ ସଂଯୋଗ କରାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ପରେ ବିଦ୍ୟୁତ ଆଘାତ ଲାଗିଥିଲା। ତେବେ ଗୁରୁତର ଅବସ୍ଥାରେ ବିପିନକୁ କାମକ୍ଷା ନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠି ମୃତ୍ୟୁ ଘୋଷଣା କରିଥିଲେ। କଲ୍ୟାଣ ମଣ୍ଡପ କାର୍ଯ୍ୟ ବ୍ଲକ ଡିପାର୍ଟମେଣ୍ଟାଲ ହେଉଥିବା ବେଳେ ତାହାକୁ ବାଲିଗୁରୁଡ଼ ଗ୍ରାମର କିଛି ବ୍ୟକ୍ତି ଠିକାଦାର କାର୍ଯ୍ୟ କରୁଥିବା ଏବେ ଶୁଣିବାକୁ ମିଳିଛି। ତେବେ ଜଣେ ନାବାଳକକୁ କାର୍ଯ୍ୟରେ ଲଗାଇବା ଓ ତାର ମୃତ୍ୟୁରେ ଡାକ୍ତରଖାନାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ନିର୍ଦ୍ଦେଶ, ରାଜ୍ୟରେ ବନ୍ଦ ହେବ 966 ପ୍ରାଥମିକ ସ୍କୁଲ। ଏନେଇ ସୂଚନା ଦେଇଛି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା 966 ପ୍ରାଥମିକ ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ରାଜ୍ୟର ରାୟଗଡ଼ା ଜିଲ୍ଲାରୁ ବନ୍ଦ ହେବ ସର୍ବାଧିକ 149 ସ୍କୁଲ। ସେହିପରି କୋରାପୁଟରେ 93, ଅନୁଗୁଳରେ 64, କନ୍ଧମାଳରେ 60, ଗଞ୍ଜାମରେ 60, ମୟୂରଭଞ୍ଜରେ 53, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ 44 ପ୍ରାଥମିକ ସ୍କୁଲ ବନ୍ଦ ହେବ। ସେହିପରି କଳାହାଣ୍ଡିରେ 39, ସମ୍ବଲପୁରରେ 34, ଯାଜପୁରରେ 32, ଗଜପତି ଜିଲ୍ଲାରେ ବନ୍ଦ ହେବ 33 ସ୍କୁଲ। କଟକ କେନ୍ଦ୍ରାପଡ଼ାରେ 27 ସ୍କୁଲରେ ପଡ଼ିବ ତାଲା। ସେହିପରି ସୋନପୁରରେ 24, ବରଗଡ଼, ଜଗତସିଂହପୁର, ଢେଙ୍କାନାଳରେ 19 ସ୍କୁଲ ବନ୍ଦ ହେବ। ନୂଆପଡ଼ା ବୌଦ୍ଧରେ 18, ମାଲକାନଗିରିରେ 17, ପୁରୀରେ 16, ଦେବଗଡ଼ରେ 12 ସ୍କୁଲରେ 10 କମ୍ ଛାତ୍ରଛାତ୍ରୀ ଉପସ୍ଥାନ କାରଣରୁ ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଆଉ ଏହିପରି ରାଜ୍ୟରେ 966 ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ ହେବ। ତେବେ ଏହି ବନ୍ଦ ହେଉଥିବା ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ଭିତରେ ଥିବା ଅନ୍ୟ ସ୍କୁଲଗୁଡ଼ିକୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ହେଉଥିବା ଛାତ୍ରଛାତ୍ରୀଙ୍କୁ ଗସ୍ତ ଖର୍ଚ୍ଚ ଦେବେ ବୋଲି ସରକାର ଆଗରୁ ଘୋଷଣା କରିଛନ୍ତି। ତେବେ 75% ଅଧିକ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସିକ
610 ମାସକୁ ମିଳିବ 6000 ଟଙ୍କା। 50-74% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସିକ 400 ଟଙ୍କା, 10 ମାସକୁ ମିଳିବ 4000 ଟଙ୍କା। ତେବେ 30%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ କିଛି ଖର୍ଚ୍ଚ ମିଳିପାରିବନି। ଆସିବା ବଡ଼ ଖବରକୁ। ସ୍ୱାମୀ ସହଯୋଗ ଉପସ୍ଥିତିରେ ସ୍ତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ପୀଡ଼ିତାଙ୍କର ଅଭିଯୋଗ, ସେ ଶୋଇଥିବା ଅବସ୍ଥାରେ ତାଙ୍କ ସ୍ୱାମୀଙ୍କ ବନ୍ଧୁ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ପୀଡ଼ିତାଙ୍କ ଅଭିଯୋଗ ଯେ ସ୍ୱାମୀଙ୍କ ଉପସ୍ଥିତିରେ ତାଙ୍କ ସହଯୋଗରେ ଏହି ଦୁଷ୍କର୍ମ ହୋଇଛି। ଏହାର ପ୍ରତିବାଦ କରିବାରୁ ସ୍ୱାମୀ ତାଙ୍କୁ ମାଡ଼ ମାରିବା ସହ ବେକରେ ଭୁଜାଲି ଲଗାଇ ହାଣିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ତେବେ ଘଟଣା ସମ୍ପର୍କରେ ଶାଶୁଘର ଲୋକେ ନ ବୁଝିବାରୁ ପୀଡ଼ିତା ନିଜ ବାପଘର ଲୋକଙ୍କ ସହାୟତାରେ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା ଗତ 20 ତାରିଖରେ ଘଟିଥିବା ବେଳେ ଏତଲାରେ ଦର୍ଶାଇଛନ୍ତି ପୀଡ଼ିତା। ସେପଟେ ବାପଘର ଲୋକେ ସ୍ୱାମୀଙ୍କୁ ଆଣି ପୋଲିସରେ ଜିମା ଦେଇଥିଲେ ମଧ୍ୟ ପୋଲିସ ତାକୁ ଛାଡ଼ି ଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଫାର୍ଷ୍ଟ ଟାଇମ୍ ହେଲା ନା ଆଗରୁ କେବେ ଏମିତି ସ୍ୱାମୀ ଆପଣଙ୍କୁ ବାଧ୍ୟ କରୁଛନ୍ତି କି ଇଏ କରୁଛନ୍ତି? ସ୍ୱାମୀ ମୋତେ ବାଧ୍ୟ କରିଛନ୍ତି ହେଲେ ମୁଁ ରାଜି ହୋଇନା। ସେ 8-10 ଥର ଖଣ୍ଡ ମୋତେ ବାଧ୍ୟ କରିଛନ୍ତି ହେଲେ ମୁଁ କହିଛନ୍ତି ଯେ ତମେ ତୁ ରାଜି ହୁଅ ସେ ଟୋକା କତି ଯିବା ପାଇଁ ହେଲେ ମୁଁ ରାଜି ହୋଇନା। ଯେଉଁ ଟୋକା ମୋ ଇଜ୍ଜତ ନେଲା ସେଇଟା ବର୍ଜ କ'ଣ ବର୍ଜ ମାଲିକ ମୋତେ ବାଧ୍ୟ କରିଛି ମୁଁ ରାଜି ହୋଇନା। ଆଉ ଲାଷ୍ଟ ସ୍ୱାମୀ ମୋ ସ୍ୱାମୀ ତାକୁ ହାତରେ ଆଣି ମୋତେ ଇଜ୍ଜତରେ ନେଲେ। ମୁଁ ନିଦ ହେଇଯାଇଛି ମୋତେ ମୋ ସ୍ୱାମୀ ତାକୁ ଡାକି ଆଣି ମୁଁ ଇଜ୍ଜତ ନେଇଛି। ମୁଁ ନିଦ ଭାଙ୍ଗିଲା ପରେ ଦେଖିନି ମୋ ସ୍ୱାମୀ ନ ବର୍ଜ ମୁଁ ହାଉଳି ଖାଇନି ମୋ ସ୍ୱାମୀ ମୋତେ ମାରିଲେ ଆଉ ବର୍ଛି ଭୁଜାଲି ଦେଖେଇଲେ ଭୁଜାଲି ତୋ ବେକ କାଟିଦେବି। ମାନେ ଏ ବିଷୟରେ କାହାରି ଆଗରେ ନ କହିବୁ କହିବୁ ତୋ ବେକ କାଟିଦେବି। ଭଉଣୀ ଶୋଇଥିଲା ଅବସ୍ଥାରେ ତା ସ୍ୱାମୀ ଶୋଇଛି ରାତି 1:30 ବେଳେ ତା ସ୍ୱାମୀ ଆଉ ଗୋଟେ ବଜମଳିକି ବୋଲି ତାଙ୍କ ଗାଁର ଗୋଟେ ପିଲା ସିଏ ଆସି ଆମ ଭଉଣୀ ନିଦ୍ରା ଶୋଇଲା ଟାଇମ୍ରେ ତାକୁ ଧର୍ଷଣ କରାଯାଇଛି। ଆଉ ଏପଟେ 4 ଦିନ ଖଣ୍ଡ ହେଲାନି ଆମେ ଥାନାକୁ ଗୁରୁବାର ରାତିରେ ଆସିକି ପହଞ୍ଚିଲୁ। ଶନି ରାତିରେ ଆସି ପହଞ୍ଚିଲା ଭିତରେ ଆମେ ଥାନାକୁ ଏଫଆଇଆର୍ କଲୁ। ଏଫଆଇଆର୍ କରିକି ଇଏ କରିଛୁ ଆମର ବି ଥାନା ଏପର୍ଯ୍ୟନ୍ତ ରିସ୍ପୁଲ୍ ନେଇନାହିଁ କି 4-5 ଦିନ ହେଲାଣି କିଛି ଶୁଣିନି। ସେମାନେ 22 ତାରିଖରେ ସେ ବଲରାମପୁର ଗାଁର ଜଣେ ଲେଡ଼ି ସେ ଅଭିଯୋଗ କଲେ ଯେ 20/6/19 ଏକ ରାତି 1:30 ବେଳେ ତାଙ୍କ ଗାଁରେ ବ୍ରଜ ମଲ୍ଲିକ ବୋଲି ଗୋଟେ ଲୋକ ତାଙ୍କ ସ୍ୱାମୀଙ୍କର ସହଯୋଗରେ ତାଙ୍କ ଘରେ ପଶି ତାଙ୍କ ସହିତ ଜୋର ଜବରଦସ୍ତ ଧର୍ଷଣ କରିଥିଲେ। ଆଉ ଇଏ ଯେତେବେଳେ ମାନେ ନିଦର ଶୋଇଥିଲା ସମୟରେ ସେ ତାଙ୍କ ସହିତ ଜବରଦସ୍ତ ଧର୍ଷଣ କଲା ପରେ ଯେତେବେଳେ ତାଙ୍କ ନିଦ ଭାଙ୍ଗିଲା ସେତେବେଳେ ଜାଣିବାକୁ ପାଇଲେ ଏମିତି ହେଉଛି ସେ ବିରୋଧ କଲେ। ବିରୋଧ କଲାପରେ ତାଙ୍କ ସ୍ୱାମୀ ତାଙ୍କୁ ମାରଧର କଲେ ବୋଲି ସେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଉପରେ ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର 103/19। ଆଉ ସେଥିରେ କେସ୍ ହେଲା ପରେ ତଦନ୍ତ ହେଇଛି, ଏପର୍ଯ୍ୟନ୍ତ ଆକ୍ୟୁଜ୍ ଆରେଷ୍ଟ ହେଇନାହିଁ। ଆମର କେସ୍ ହେଇଛି, କେସ୍ ହେଲା ଯାହା ହେଉଛି ପୀଡ଼ିତାର ହେଉଛି ଆମେ ତାକୁ ମେଡ଼ିକାଲ ଏକ୍ଜାମ୍ ପାଇଁ ପୀଡ଼ିତାକୁ ଆମେ ପଠାଇଥିଲୁ। ପୀଡ଼ିତାର ଗତକାଲି ଏକ୍ଜାମ୍ ମେଡ଼ିକାଲ ଏକ୍ଜାମ୍ ସରିଲା, ଆଜି କୋର୍ଟରେ ତା'ର 164 ଯେଉଁ ବୟାନ ହେଉଛି ରେକର୍ଡ଼ କରାଯିବ। ଆଉ ସେଦିନ ଆମେ ଯେଉଁ ଆକ୍ୟୁଜ୍ମାନଙ୍କ ଘରେ ଆମେ ରେଡ୍ କରିଥିଲୁ ସେ ଆକ୍ୟୁଜ୍ ଆରେଷ୍ଟ ହେଇନାହାନ୍ତି, ଖୁବ୍ ଶୀଘ୍ର ଆରେଷ୍ଟ ହେବେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।